ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଘରକୁ କେଉଁ ପଶୁପକ୍ଷୀ ଆସିଲେ ଆପଣଙ୍କର ଭାଗ୍ୟ ରାତାରାତି ଚମକିଥାଏ। ଜାଣନ୍ତୁ ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ, ଭିଡ଼ିଓଟିକୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ପଶୁପକ୍ଷୀ ଆପଣଙ୍କ ଘରକୁ ଆସିଲେ ବା ଆପଣଙ୍କ ଘରେ ବାସ କରିଲେ ଆପଣଙ୍କର କର୍ମ ବଦଳିବ, ତା ସହ ଆପଣଙ୍କର ଭାଗ୍ୟ ବି ବଦଳିବ। ଏମିତି କେଉଁ ଜୀବଜନ୍ତୁଙ୍କର ଆଗମନର ଅର୍ଥ ଆପଣଙ୍କ ଘରେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ହେବ, ଘରକୁ ଖୁସିର ଆଗମନ ଆସିବ, ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବାର ଇଏ ହେଉଛି ଶୁଭ ସଂକେତ। ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଏମିତି କେଉଁ ପଶୁପକ୍ଷୀ ଅଛନ୍ତି ଯାହାଙ୍କର ଆଗମନରେ ଆପଣଙ୍କର ବ୍ୟବସାୟରେ ଲାଭବାନ ହେବ, ଭାଗ୍ୟ ଚମକିବ, କର୍ମ ବଦଳିବ, ଘରେ ସୁଖ ଶାନ୍ତି ସହିତ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘର ଉପରେ ପ୍ରସନ୍ନ ରହିଥାନ୍ତି। ଯଦି ଆପଣଙ୍କ ଘରକୁ ପେଚା, ଅର୍ଥାତ୍ ଧଳା ପେଚା ଅଚାନକ ଭାବରେ ଯଦି ପ୍ରବେଶ କରୁଛି କିମ୍ବା ଆପଣଙ୍କର ଘରର ଛାତ ଉପରେ ଆସି ଯଦି ବସୁଛି, ତାହେଲେ ଜାଣିଯାଆନ୍ତୁ ଏହା ହେଉଛି ଏକ ବହୁତ ଶୁଭ ସମ୍ବାଦ ଅଟେ। ଆପଣମାନେ ଜାଣିଥିବେ, ବାସ୍ତୁଶାସ୍ତ୍ର ଅନୁଯାୟୀ ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ପକ୍ଷୀ ହେଉଛି ପେଚା। ଆଉ ପେଚା ଯଦି ଆପଣଙ୍କ ଘରକୁ ପ୍ରବେଶ କଲା ନା, ତେବେ ଜାଣିଯିବେ ଘରେ ଧନ ଦୌଲତର କେବେ ବି ଅଭାବ ରହିବନି। ସ୍ୱୟଂ ମା ଲକ୍ଷ୍ମୀ ମା ହିଁ ବିରାଜମାନ ଆପଣଙ୍କ ଘରେ କରିଛନ୍ତି। ଆପଣଙ୍କର ଯେତେ ସବୁ ଅଟକି ଯାଇଥିବା କାମ ଯଥାଶୀଘ୍ର ତାହା ସମ୍ପନ୍ନ ହେବ। ନମ୍ବର 2 ହେଉଛି ଚୁଚୁନ୍ଦ୍ରା। ସାଧାରଣତଃ ଚୁଚୁନ୍ଦ୍ରା ମାନେ ଦିନ ଅପେକ୍ଷା ରାତିରେ ଅଧିକା ଦେଖାଯାଆନ୍ତି। କିନ୍ତୁ ଆପଣ ଆପଣଙ୍କ ଘରେ ଯଦି ଦିନବେଳା ଚୁଚୁନ୍ଦ୍ରାକୁ ଆପଣଙ୍କ ଆଖପାଖରେ ଦେଖୁଛନ୍ତି, ବିଶେଷ କରି ଆପଣଙ୍କ ଉପରେ ଯଦି କୌଣସି ଚୁଚୁନ୍ଦ୍ରା ଚଢ଼ି ବି ଯାଉଛି ନା, ତେବେ ଜାଣିଯାଆନ୍ତୁ ଆପଣଙ୍କର ଯେତେ ସବୁ ଶତ୍ରୁ ରହିଛନ୍ତି, ସେଗୁଡ଼ାକ ଆପେ ଆପେ ନାଶ ହେବାକୁ ଯାଉଛନ୍ତି। ବିଶେଷ କରି ଚୁଚୁନ୍ଦ୍ରା ମାନେ ମୂଷାମାନଙ୍କ ଠାରୁ ଟିକେ ଅଲଗା ହୋଇଥାନ୍ତି। ମୂଷାମାନଙ୍କ ଠାରୁ ଏମାନଙ୍କର ନାକ ଭାଗ ଟିକେ ଲମ୍ବା ରହିଥାଏ। ଆଉ ଏଇ ଜନ୍ତୁ ଯଦି ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି, ତେବେ ବୁଝିଯିବେ, ଦୀର୍ଘ ଦିନ ଧରି ଯଦି ଆପଣଙ୍କ ଘରେ ରୋଗ ବ୍ୟାଧିର ସମସ୍ୟା ଲାଗି ରହିଥାଏ, ତାହା ଯଥାଶୀଘ୍ର ଦୂର ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ଶତ୍ରୁ ରହିଥାନ୍ତି ଆପଣଙ୍କ ଆଖପାଖରେ, ଆପଣ ଠିକ୍ କଲେ ବି ଆପଣଙ୍କର ସେମାନେ ଶତ୍ରୁ ବନି ଯାଉଛନ୍ତି, ତେବେ ଦେଖିବେ ଏଇ ଶତ୍ରୁମାନେ ଆପଣଙ୍କର ଧୀରେ ଧୀରେ ବାଧକ ନ ସାଜି ଆପଣଙ୍କର ସାଧକ ହେବେ। ବିଶେଷ କରି ଚୁଚୁନ୍ଦ୍ରା ପ୍ରଜାତିର ଜନ୍ତୁମାନେ ଯଦି କୌଣସି ବ୍ୟକ୍ତିଙ୍କର ଚାରିପଟେ ବୁଲନ୍ତି, ତେବେ ଜାଣିଯିବେ ଏଥିରୁ ଯେ ସେହି ବ୍ୟକ୍ତିର ଜୀବନରେ ବହୁତ ସଫଳତା ପ୍ରାପ୍ତି ଆଗକୁ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଚୁଚୁନ୍ଦ୍ରାକୁ ବହୁତ ଶୁଭ ବୋଲି ମନେ କରାଯାଇଥାଏ। ବିଶେଷ କରି ଚୁଚୁନ୍ଦ୍ରାକୁ ଯଦି ଆପଣ ସ୍ୱପ୍ନରେ ବି ଦେଖୁଛନ୍ତି ନା, ତେବେ ଜାଣିଯିବେ ଆପଣଙ୍କର ଯେଉଁ ଶରୀର ପୀଡ଼ା ରହୁଛି, ଗ୍ରହ ଦୋଷ ରହୁଛି, ବିଭିନ୍ନ କାରଣରୁ ଲୋକମାନେ ଗ୍ରହ ଦୋଷରୁ ବି ନାନା ରୋଗ ବ୍ୟାଧିରେ ପଡ଼ି ହନ୍ତସନ୍ତ ହୁଅନ୍ତି। ତେଣୁ ଏଇ ଗ୍ରହ ପୀଡ଼ା, ମାଙ୍ଗଳିକ ଦୋଷ ଯାହା ବି ରହିଛି, ସେଗୁଡ଼ିକ ଯଥାଶୀଘ୍ର ଦୂର ହେବାକୁ ଯାଉଛି। ଆପଣଙ୍କର ଚତୁଃପାର୍ଶ୍ୱରେ ଯଦି ଆପଣ ସୁନେଲି ରଙ୍ଗର ପ୍ରଜାପତି ଦେଖୁଛନ୍ତି, ବିଶେଷ କରି ଏହି ସୁନେଲି ରଙ୍ଗର ପ୍ରଜାପତି ଯଦି ଆପଣଙ୍କର ଓଦା ଲୁଗାରେ ଆସି ବସନ୍ତି, ତେବେ ଜାଣିଯାଆନ୍ତୁ ଆପଣଙ୍କର ଜୀବନ ସୁଖ ସମୃଦ୍ଧିରେ ଭରପୁର ହେବ। ପ୍ରଜାପତିମାନେ ଯେପରି ବିଭିନ୍ନ ରଙ୍ଗର ହୋଇଥାନ୍ତି, ଠିକ୍ ସେହିପରି ଆପଣଙ୍କ ଜୀବନ ମଧ୍ୟ ଢେର ସାରା ରଙ୍ଗ ବରଙ୍ଗରେ ଭରିଯିବ। ପ୍ରଜାପତି ଖୁସିର ସମ୍ବାଦ ନେଇ ସବୁବେଳେ ଆସିଥାଏ। ଏହା ଶାନ୍ତିର ପ୍ରତୀକ ଅଟେ। ଶାନ୍ତିର ଆଗମନ ହୋଇଥାଏ ଏବଂ ଦାରିଦ୍ର୍ୟର ଅନ୍ତ ଘଟାଇଥାଏ। ଆପଣ ଯଦି ଆପଣଙ୍କ ଘରେ ଝିଟିପିଟି ଦେଖନ୍ତି, ସାଧାରଣତଃ ଘରମାନଙ୍କର କାନ୍ଥରେ ଝିଟିପିଟି ଦେଖା ଦେଇଥାଏ। କିନ୍ତୁ ଆପଣ ଯଦି ଦେଖୁଛନ୍ତି ବହୁତ ଗୁଡ଼ାଏ ଝିଟିପିଟି ଏକା ସାଙ୍ଗରେ କାନ୍ଥରେ ଚଲାବୁଲା କରନ୍ତି, ତେବେ ଜାଣିଯାଆନ୍ତୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ସଦାସର୍ବଦା ରହିଛି। କିଛି ଲୋକମାନଙ୍କୁ ଝିଟିପିଟି ପସନ୍ଦ ନଥାଏ, ତେଣୁ ସେମାନେ ଝିଟିପିଟିକୁ ମାରି ଦେଇଥାନ୍ତି। କିନ୍ତୁ ଏପରି କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ କୁହାଯାଏ ଯେ ପୂଜା କରିବା ସମୟରେ ଆପଣ ଭଗବାନଙ୍କ ପାଖରେ ଯେଉଁ ମନସ୍କାମନା ଯାଚିଥାନ୍ତି ବା ଭଗବାନଙ୍କ ପାଖରେ ଆପଣଙ୍କର ମନର କଥା ଯେତେବେଳେ ଆପଣ ଗୁହାରି କରିଥାନ୍ତି ଏବଂ ଆଖପାଖରେ ଯଦି ଆପଣ ଏହି ଜନ୍ତୁ ଯେପରିକି ଝିଟିପିଟିକୁ ଯଦି ଦେଖୁଛନ୍ତି କିମ୍ବା ଏମାନଙ୍କର ସ୍ୱର ଯଦି ଏମାନେ ତୁମେମାନେ ଶୁଣୁଛ, ତେବେ ଜାଣିଯାଆନ୍ତୁ ତୁମେ ଯେଉଁ ମନସ୍କାମନା ଭଗବାନଙ୍କ ପାଖରେ ଯାଚିଥାଅ, ତାହା ଯଥାଶୀଘ୍ର ଖୁସି ଖବରରେ ପରିଣତ ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ସଦାସର୍ବଦା ଉଜ୍ଜ୍ୱଳ ରହିବ। ବିଶେଷ କରି ଆପଣ ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖୁଛନ୍ତି, କୌଣସି ବି ଝିଟିପିଟି ସମ୍ଭୋଗ କରିବାର ଯଦି ଆପଣ ଦେଖୁଛନ୍ତି, ତାହା ଏହା ଅତ୍ୟନ୍ତ ଶୁଭକର ସଂକେତ ହୋଇଥାଏ। ବିଶେଷ କରି ଘରମାନଙ୍କରେ ଆପଣ ଯଦି ଲାଞ୍ଜ କଟା ହୋଇଥିବା ଝିଟିପିଟିକୁ କାନ୍ଥରେ ଦେଖୁଛନ୍ତି ନା, ତେବେ ଆପଣଙ୍କର ବିବାହ ଶୀଘ୍ର କାମନା ହୋଇଥାଏ। ବୈବାହିକ କଳହ, ଅଶାନ୍ତି ଏଗୁଡ଼ାକ ଦୂର ହୋଇଥାଏ। ପ୍ରଭୁ ଶ୍ରୀ କୁବେର ମହାରାଜଙ୍କର କୃପା ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିଥାଏ। ଆପଣଙ୍କ ଘର ପାଖରେ ବିଭିନ୍ନ ପ୍ରଜାତିର, ବିଭିନ୍ନ ରଙ୍ଗର ପିମ୍ପୁଡ଼ିମାନ ଦେଖାଯାଆନ୍ତି। ବିଶେଷ କରି କଳା ପିମ୍ପୁଡ଼ିକୁ ଯଦି ଆପଣଙ୍କ ଘର ପାଖରେ ଆପଣ ଦେଖୁଛନ୍ତି, ସେମାନେ ଏକାଧିକ କଳା ପିମ୍ପୁଡ଼ି ମିଶି ଯଦି କୌଣସି ପୂର୍ବ ଦିଗକୁ ମୁହଁ କରି ଖାଦ୍ୟ ନେଇ ଯାଉଥିବାର ଆପଣ ଦେଖନ୍ତି, ତେବେ ଜାଣିଯିବେ ଆପଣଙ୍କ ଖାଦ୍ୟରେ କେବେ ବି ଅଭାବ ରହିବ ନାହିଁ। ସ୍ୱୟଂ ମା ଲକ୍ଷ୍ମୀ ମାଙ୍କର କୃପା, ବିଶେଷ କରି ମା ଅନ୍ନଦାତ୍ରୀ ମା ଲକ୍ଷ୍ମୀ ମା ସେଠାରେ ବିରାଜମାନ ହୋଇଥାନ୍ତି। ଇଏ ତ ଗଲା କଳା ପିମ୍ପୁଡ଼ି କଥା। ବିଶେଷ କରି ଲାଲ ରଙ୍ଗର ପିମ୍ପୁଡ଼ି ମେଳ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରୁ ଆରମ୍ଭ କରି ଏମାନେ ଆପଣଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ତେବେ ବୁଝିଯିବେ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଯାଉଛି। କୌଣସି ବି ଆପଣଙ୍କ ଘରେ ଦୁଃଖର, ଅଶାନ୍ତିର ଝଡ଼ ଏଗୁଡ଼ାକ ଦେଖାଯିବ ନାହିଁ। କଳା ପିମ୍ପୁଡ଼ିକୁ ରାହୁ ଗ୍ରହର ପ୍ରତୀକ ବୋଲି ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ କଳା ପିମ୍ପୁଡ଼ି ଆପଣଙ୍କ ଘରେ ଯଦି ଦେଖୁଛନ୍ତି, ତେବେ ଜାଣିଯିବେ ଆପଣଙ୍କ ଜୀବନରେ ଯାହା ବି ରାହୁ ଦୋଷ ରହିଥାଏ, ତାହା ଧୀରେ ଧୀରେ କଟିଯିବ। ଶତ୍ରୁ ନାଶ ହେବା ସହିତ ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଇଥାଏ ଏବଂ ବନ୍ଧୁବର୍ଗଙ୍କର ସହ ସାକ୍ଷାତର ଯୋଗ ରହିଛି ବୋଲି ବାସ୍ତୁ ମତ ଅନୁଯାୟୀ ଏହାକୁ ମାନାଯାଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ଦେଖୁଛନ୍ତି ଆପଣଙ୍କ ଘରକୁ ଅଚାନକ କୌଣସି ଶୁଆ ପଶି ଆସୁଛି, ତେବେ ଜାଣିଯିବେ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଘଟିବାକୁ ଯାଉଛି। କୌଣସି ନୂଆ କାମ ଯଦି ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସେହି କାମ ଯଥାଶୀଘ୍ର ଆରମ୍ଭ ହେବା ସହିତ ଅନେକ ଲାଭବାନ ଏବଂ ସଫଳତା ହେବାକୁ ମଧ୍ୟ ଯାଇଥାଏ। ଶୁଆକୁ ସାଧାରଣତଃ ଶାନ୍ତିର ପ୍ରତୀକ ବୋଲି ମନାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।